ଅଭିଯାନ ସମାଜର ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚୁ ଯେକି ଆମର ବାଣୀ କ୍ଷେତ୍ର ରହିଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପବିତ୍ର ପୀଠରେ। ଆଜି ହେଉଛି ପ୍ରତ୍ୟେକ ଓଡ଼ିଆର ଗର୍ବ ଗୌରବର ଦିନ। ଆଜି ହେଉଛି ମହାସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆମେ ଆସି ଯେଉଁ ଆଧ୍ୟାତ୍ମିକ ପରିସରରେ ପହଞ୍ଚୁ ଦେଖିବାକୁ ମିଳୁଛି ଭକ୍ତ ଭଗବାନର ମିଳନ ମାଆଙ୍କ ପାଖରେ। କିଭଳି ଭାବରେ ଭକ୍ତ ଆଜି ଯେଉଁ ସମର୍ପଣ ନେଇଛି, ଆମ ପାଖରେ ଅଛନ୍ତି କିଛି ଭକ୍ତ, ଆମେ ପଚାରି ବୁଝିବା କ'ଣ କହିବେ ଆଜି କେତେ ଆନନ୍ଦିତ ଅଛନ୍ତି ଏହି ଉତ୍ସବରେ। ଜୟ ମା ଶାରଳା, ମା ବାଗବାଦିନୀ ମା ଶାରଳା, ଯିଏକି ଆରାଧ୍ୟା ଦେବୀ ଆମର ସମସ୍ତଙ୍କର, ଓଡ଼ିଆର ମହୁଡ଼ମଣି ମା, ସିଏ ସମସ୍ତଙ୍କର, ସିଏ ବିଦ୍ୟାଦାତି, ସିଏ ସମସ୍ତଙ୍କ କଣ୍ଠରେ ବିରାଜମାନ କରନ୍ତି। ସେ ମାଆଙ୍କର ଅପାର କରୁଣା, ତାଙ୍କ ବିଷୟରେ ଆମେ କହିବା ଆମର ଶକ୍ତି ହିଁ ନାହିଁ, କିନ୍ତୁ ଆଜି ଆସିଛୁ ସେମାନଙ୍କ ଦର୍ଶନ କରିବାକୁ, ମାଆଙ୍କ ଦର୍ଶନ କରିବା ପାଇଁ। ଏ ଦର୍ଶନ ଲାଭ କରି ଆମେ ନିଜକୁ କୃତାର୍ଥ ମନେ କରୁଛୁ। ହଜାର ହଜାର ଭକ୍ତ ମାଆ ମାଉସୀମାନେ ସମସ୍ତେ ଦର୍ଶନ କରି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଆଙ୍କ ଆଶିଷ ନେଇ ଯାଉଛନ୍ତି। ଏ ମାଆଙ୍କ ବିଷୟରେ ଆମେ କ'ଣ କହିବୁ, କେଉଁ ଅନାଦି କାଳରୁ ସେ ମାଆଙ୍କର ଅଧିଷ୍ଠିତି, ତାଙ୍କ ସାମ୍ନାରେ ଆମେ କିଛି ନୁହଁ। ତାଙ୍କର କିଞ୍ଚିତ କରୁଣା ପାଇବା ପାଇଁ ଆଜି ତାଙ୍କ ପାଖକୁ ଆମେ ଧାଇଁ ଆସିଛୁ ଏ ପବିତ୍ର ମହାବିଷୁବ ସଂକ୍ରାନ୍ତିରେ। ନିଶ୍ଚିନ୍ତ ରୂପରେ ଆମେ ଗୋଟେ କଥା କହିବ, ବୟସ ମୁରିରେ ତୁଇ ଛିଞ୍ଚୁ ସିନ୍ଦ ସ୍ନେହରେ ବାରି, ଜୀବନ ରାସ୍ତାରେ ଚାଲି ଶିଖାଇଛୁ ମୁହାତ ଆଙ୍ଗୁରି ଧରି। ସେଇ ମାଆର ହାତ ଆଜି ମସ୍ତକ ଉପରେ ଅଛି, ଆଶିଷ ପ୍ରଦାନ କରୁଛି। ଅପରିପକ୍ଷରେ ଅଛନ୍ତି ସେବାୟତ, ଯିଏ ସେବାକୁ ଓଲଟେଇଲେ ବାସେ, ଯେଉଁ ସେବାର ବାସନା ନଥାଏ ତା'ର ମୂଲ୍ୟ ନଥାଏ। ଆମେ ସେବାଙ୍କ ସେବାୟତଙ୍କୁ ପଚାରି ବୁଝିବା ନନା କ'ଣ କହିବେ, ଯେଉଁ ନୀତିକାନ୍ତି କିଭଳି ଚାଲିଛି ଆଜି। ଜୟ ମା ଶାରଳା, ଯାହା କହିଲେ ଭକ୍ତମାନେ ତାଙ୍କଠୁ ଆଉ ଆମେ ସେବାୟତ ଅପାର କରୁଣାର ମାଆର ଯେଉଁ ଶାରଳାଙ୍କର ଯେଉଁ କରୁଣା, ଯେଉଁ ଭକ୍ତ ଚାତକ ପକ୍ଷୀ ଭଳି ମାଆକୁ ମନେ ରଖିଛି। ଏ ଜଗତରେ ହେଲେ ସିଦ୍ଧିଦାତ୍ରୀ ମାଆ, ବିଦ୍ୟାଦାତ୍ରୀ ମାଆ, ଆଉ ସେ ତ ଭାଇ ମୋ ଭାଇ, ସେ ମୋ ସାନ ଭାଇ, ସେ ଯାହା କହିଲେ ଅତି ଆନନ୍ଦ ମୋତେ ଲାଗିଲା। ମାଆ ସକଳ ଶକ୍ତିର ଆଧାର, ମାତୃଶକ୍ତି ବନ୍ଦେ ସାରଳା ସର୍ବକାଳେ ଆଦି ପରମବୈଷ୍ଣବୀ ଦେବୀ ମାଆ ସାରଳା। ଇଏ ବାର ମାସରେ ବାର ଜାତ, ତେର ଜାତ ବି ହେଉଛି ମାଆ ପାଖରେ। ଇଏ ଝାମୁଯାତ୍ରା, ପଣା ଝାମୁଯାତ୍ରା, ଇଏ ଗୋଟେ ଅନ୍ୟତମ ସବୁ ଭକ୍ତମାନଙ୍କର ସମାଗମ ଏବଂ ମାଆଙ୍କ ଝାମୁଯାତ୍ରା, ଯେଉଁ ଦଶ ଘଣ୍ଟା ଯାଇ ବିମାନରେ ସୁସଜ୍ଜିତ ବିମାନରେ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ମାଆ ଚରିକି ପଡ଼ିଆକୁ ଯିବେ, ଚଳନ୍ତି ପ୍ରତିମା ଆମର ପଣ୍ଡା ସେବାୟତ 36 ନିଯୋଗୀ ସମସ୍ତେ ନଣ୍ଡା ଦୋଳ ପାଖକୁ ଯିବେ ଏବଂ ଆନନ୍ଦିତ ଭାବରେ ହରିବୋଲ ହୁଳହୁଳି ଶଙ୍ଖଧ୍ୱନି ଘଣ୍ଟା ଘଣ୍ଟ ପଖଜ କାହାଳି ଢୋଲ ବାଦ୍ୟ ଏ ମହୁରୀ ଏସବୁ ବର୍ଣ୍ଣାଢ଼୍ୟ ଶୋଭାଯାତ୍ରାରେ ମାଆ ନିଜେ ଚଳନ୍ତି ପ୍ରତିମା ଯିବେ ଲଣ୍ଡା ଦୋଳ ପାଖକୁ। ସେଠି ଝାମୁଯାତ୍ରା ପ୍ରଦର୍ଶନ ହେବ, ସବୁ ଭକ୍ତମାନେ ହରିବୋଲ ହୁଳହୁଳିରେ ସେ ମାଆର ପୁରୁଣା ସ୍ଥାନ ପ୍ରକମ୍ପିତ ହେବ, ଆନନ୍ଦ ଉତ୍ସବ ହେବ। ତେଣୁ ସବୁ ଭକ୍ତମାନଙ୍କର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମାଆ ଅଷ୍ଟଭୁଜା ଦେବୀ ଝଙ୍କଡ଼ରେ ପୂଜା ପାଉଛନ୍ତି। ନିଶ୍ଚିନ୍ତ ରୂପରେ ଆମେ ଗୋଟେ କଥା ଜାଣିବାକୁ ପାଇଲୁ, ମାଆଙ୍କର କରୁଣା ଅତି ଆନନ୍ଦ ପ୍ରଦାୟନ ହୋଇଥାଏ। ମା ଯେତେବେଳେ ଆଶିଷ ପ୍ରଦାନ କରନ୍ତି, ସେ ଆଶିଷ ଆମକୁ ଆଗକୁ ଯିବା ପାଇଁ ପୁଷ୍ପବୃଷ୍ଟି କରିଥାଏ। ତୀର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।